ଡାଲିଟା କହିଦିଅ ଟିକେ ୟମ୍ ହେ ହଁ କୁହନ୍ତୁ ୟମ୍ ହେ ହମ୍ ଆଏ ହେ ଯମରାଜ ହେ ହମ୍ ମୋ କହିବା କଥା ମୁଁ ପୃଥିବୀ ପୃଷ୍ଠକୁ ଆସିଛି ଏଇ ଯେଉଁ ସଡ଼କ ଦୁର୍ଘଟଣାରେ ଜୀବନ ହାନି ହେଉଛି ସୁରକ୍ଷିତ ନ ଗାଡ଼ି ଚଲାଇବା ପାଇଁ ଦୁର୍ଘଟଣା ହେଉଛି ସେଇଥିପାଇଁ ପୃଥିବୀ ଲୋକକୁ ଆସିଛି ଯେ ସମସ୍ତଙ୍କୁ ସଚେତନତା କରିବା ପାଇଁ ଆସିଛି ସମସ୍ତେ ହେଲମେଟ୍ ଚଲାଇ ପିନ୍ଧିକି ଚଲାନ୍ତୁ ଆଉ ଗାଡ଼ିରେ ସିଟ୍ ବେଲ୍ଟ ଲଗାଇକି ଚଲାନ୍ତୁ ଏତିକି ମୁଁ କହିବାକୁ ଜଣାଇବା ପାଇଁ ଆସିଛି ମ୍ୟାଡ଼ାମ୍ ଆପଣଙ୍କ ପରିଚୟ ମୁଁ ରାଜଲକ୍ଷ୍ମୀ ମଲ୍ଲିକ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମ୍ଆର୍ଟି ଡିଭିଜନ୍ ସିପିଏନ୍ଓଡିଏଲ୍ କେଉଁଝର କାର୍ଯ୍ୟକ୍ରମ ହେଉଛି କ'ଣ ଏଇଟା ହେଉଛି ଆମ ସିପିଏନ୍ଓଡିଏଲ୍ ତରଫରୁ ଗୋଟେ ଛୋଟ ଚେଷ୍ଟା କରାଯାଇଛି ଲୋକମାନଙ୍କୁ ରାସ୍ତାରେ ଯାଉଥିବା ବେଳେ ସେମାନେ କେମିତି ସୁରକ୍ଷା ଅବଲମ୍ବନ କରିବେ ହେଲମେଟ୍ ପିନ୍ଧିବେ ଯାହା ବି ହେଲମେଟ୍ ପିନ୍ଧିବେ ମାନେ ଲେଖା ହେଇଛି ସବୁ ସେ ଜିନିଷ ଦେଖିକି ନିଜର ସୁରକ୍ଷା ସହିତ ଆମେ କେମିତି ପରିବାରର ସୁରକ୍ଷା କରିପାରିବା ସେଥିପାଇଁ ଛୋଟ ଚେଷ୍ଟା ମୁଁ ଶ୍ରୀ ମୀନକେତନ ସାମଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେଉଁଝରର ଟିପିଏନ୍ଓଡିଏଲ୍ ର ଶାଖା ର ଆଜି ଏ କାର୍ଯ୍ୟକ୍ରମ ଆମର ସଡ଼କ ସୁରକ୍ଷା ଉପରେ ସଚେତନତା ଲୋକମାନେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ଇଭେନ୍ କେଉଁଝର ଜିଲ୍ଲାରେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି ତେଣୁ ଲୋକମାନଙ୍କୁ ସଚେତନ କରିବା ସେଥିରେ ଆମର ଷ୍ଟାଫ୍ ଆଉ ଆମର ପିଲାମାନେ ଏଇ ଯେଉଁ ପ୍ରଭାତ ଫେରିର ଆୟୋଜନ କରାଯାଇଛି ଆଉ ପ୍ରତ୍ୟେକ ଯିଏ ଲୋକ ଯାଉଛନ୍ତି ରାସ୍ତାରେ ତାଙ୍କୁ ସଚେତନ କରିବା ହେଉଛି ମୂଳ ଉଦ୍ଦେଶ୍ୟ ମୂଳ ଲକ୍ଷ୍ୟ